ଆଜି ଦେଖିବା ଓଡ଼ିଶାର ବଡ଼ ବଡ଼ ସ୍ଥାନ 10ଟି। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ବଡ଼ କଲେଜ। ରେଭେନ୍ସା କଲେଜ। ପ୍ରଶ୍ନ ନମ୍ବର 2, ଓଡ଼ିଶାର ବଡ଼ ସହର। କଟକ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ବଡ଼ ଷ୍ଟାଡିୟମ। ବାରବାଟୀ। ପ୍ରଶ୍ନ ନମ୍ବର 4, ଓଡ଼ିଶାର ବଡ଼ ପର୍ବତ। ଦେଓମାଳି। ପ୍ରଶ୍ନ ନମ୍ବର 5, ଓଡ଼ିଶାର ବଡ଼ ହ୍ରଦ। ଚିଲିକା। ପ୍ରଶ୍ନ ନମ୍ବର 6, ଓଡ଼ିଶାର ବଡ଼ ନଦୀ। ମହାନଦୀ। ପ୍ରଶ୍ନ ନମ୍ବର 7, ଓଡ଼ିଶାର ବଡ଼ ଜିଲ୍ଲା। ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 8, ଓଡ଼ିଶାର ବଡ଼ ଗ୍ରାମ। ଭୁବନ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ବଡ଼ ଗ୍ରାମ ପଞ୍ଚାୟତ। ବୋରିଗୁମ୍ମା। ପ୍ରଶ୍ନ ନମ୍ବର 10, ଓଡ଼ିଶାର ବଡ଼ କୋଠାଘର। ଭବନ, ଭୁବନେଶ୍ୱର।